अपराधी हाथ जी लंबा आईन हाथ से लंबा अपराध मूल पोच करने को पुलिस अनेक प्रयास सुनसान रातिर अंधार बेधड़क अपराध घटाई चलती अपराधी बड़ी पड़ी जाती निरीह लोक तेरे सजग पुलिस और सतर्क प्रशासन घटनार पुंखानुपुंख तदंत दोषी को सर्वसम्मुख को आने पुलिस अपराधी जिते चलाक होना कहीं पुलिस पंजारू बर्ती पारे से आम चारिपटे एमित अनेक अपराध अपराधी घटना दुर्घटना और अघटनर लंबा तालिका से भली किसी घटना को आमर एक कार्यक्रम क्राइम जोन तेरे कार्यक्रम को स्वागत करुच्छी मु दर्शक बंधु बदलुची समय आउ बदलुची मनुष्यर प्रकृति समय सह बदली जाउची मनुष्यर मानसिकता केउठी ना केउठी तुच्छ हेउची संपर्क स्वार्थ पाई मनुष्य भूली जाउची निज रक्त को साधारण स्वार्थ पाई होई उठुची रक्त मुखा ससरे एमिति किछि कांड भ्याउची जहां समाज पाई कलंक सेमिति किछि कलंकित घटना देखबा को मिलिची मयूरभंज जिला उदलार काशीकुंडल गांव कई पद कथार वाणिज्य स्वार्थ पाई निज बापार जीवन ने पछाई पुओ तेज एमती कौन होता निज बापा को हत्या कला पुओ कौन रही हत्यार कारण ए सब जानवाक आसतु जवा से ही घटनार रहस्य भितर संपर्क लगला रक्तर छिटा स्वार्थ आगे हार मानला संपर्क आजर स्वार्थ साधन पर निज बापा हत्या करने को पछाइलानी पुओ एभली एक अमानुषिक घटना देखा मिली मयूरभंज जिला उदला थाना काशीकुंडल अंचल सेप्टेम्बर 7 तारीख मंगलवार उदला थाना काशीकुंडल अंचल शुभिता गुड़ शब्द किंतु कहीं भावि नथिबे एही गुड़ पुअर बंधुक बाहरी जन्मकला बापा देहरे बाजी आउ से ही निशब्द राति नीरवि जीव जड़े बापार जीवन सूचना अनुजाई काशीकुंडल अंचल पुओ बापा मध्य कौन कारण झगड़ा होता पर उग्र रूप नहीं जार फलस्वरूप बापा टिलु नायक निजर जीवन हर पड़ा मद खाई आसाना हाँ खाई नुकुदाटर मुझे से आधार कार्ड का नहीं थी पैसा उठाए बोल के आसिक कहला बापा मुझे शुनि कहीकि कहला जहाँ मस मस आनी कल को भात कर भात खाई कहीकि आसला मुझे आधार कार्ड का मुझे रखिली बेगे राति से कुकड़ा पशिले बंद को आवाज है ढौ कि आम कह कौटा सार ढौ है मुझे कहली चोड़े मारे ना मस मारे ना जंतु मारे जाए पुत्र छुआ कहला कि मो बापा को मारिदे पुओ निजर रक्त संपर्क भूली बापा उपर को करथिला गुलीमा आउ से ही गुली टिलु नायकों बेक पाखे बाजिता आठार ही टली पड़े टिलु नायक घटनास्थल में मृत्युवरण करते 42 वर्षीय टिलु नायक आउ घटनास्थल चंपट मारी सैतान पुओ अपरपक्ष निज पुओ मृत को देखिपारे आउ गोटे बापा मृत टिलु नायकों बापा कर्म नायक निज नाती नाम थाना अभियोग करते खबर पाई घटनास्थल में पुलिस पहुंची हत्यारे व्यवहृत देशी बंधुक सह बारूद लुहा रड जबत करिछे एवं पुलिस तदंत पर शेषे हत्याकारी को गिरफ्त करिथिला उदला पुलिस घटनार सत्यासत्य जानिबापाई पुलिस करुछि तनाघना तेबे केउं कारणरु बाप पुअंक मध्यरे आरंभ होइथिला झगड़ा भात खाऊला कहला पुओटा आसिक कही मो बाबू कह टू कह बाबू मु माति जाइए आई पड़ी तुम्हें खाओ बा जहाँ कर
ତୁମର ପାଖରେ ମୁଁ ଭାତ ବି ଖାଇବି ନା କିଛି ଖାଇବି ନା କହିଲା ସଳା ସବୁଦିନ ଭାତ ପିଠା ଖାଇବା ବେଳେ ତୁ ବକବାଜ କରିଛୁ କହିକି ଅଇଁଠା ହାତରେ ବନ୍ଦ କରି ମାରିଦେଇଛି। ତା କ'ଣ ମିଶାଇ ମାରିଲା ସେଟା ମୁଁ କହିପାରିବି ନାହିଁ ସାର୍। ଝଗଡ଼ା ଜାଣିଛି ତାଙ୍କର ହେଇଥିବେ କି ସହିଥିବେ ସେଟା ମୁଁ କହିପାରିବି ନାହିଁ। ଓଏସ ବନ୍ଧୁକ ଅବାଜ ଶୁଣିଛି ପୁଅ ଗଲା ଯାଇକି ସେଠି ଗିଲାସେ ମଦ ପିଇଲା ପିଇକି ଆସିକି ଏଠି ତ ଆଉ ପସ୍ତେ ଦେଲା ନା କାହିଁକି ଆଉ ତା ନିଜେ ତିଆରି କରିଥିଲା ଆନା କମ୍ପାନୀରୁ ଆଣିଥିଲା ମୁଁ ସେଟା କହିପାରିବି ନାହିଁ। ଇଏ ଚଢ଼େଇ ମାର ବନ୍ଧୁକଟା କ'ଣ ପାଇଁ ପୁଅ ସାଜିଲା ଏଭଳି ରକ୍ତମୁଖା, ଏସବୁ ଅସମାହିତ ପ୍ରଶ୍ନର ନେଇ ଖୋଳତାଡ଼ କରୁଛି ପୁଲିସ। ଏବଂ ବାପ ପୁଅର ପବିତ୍ର ସମ୍ପର୍କକୁ ପୁଅ ଟାଣିଥିବା ଯବନିକା ଆଉ କେବେ ଦୋହରା ନଯାଉ। ହେଲେ ଥରେ ଚିନ୍ତା କରି ଦେଖନ୍ତୁ, ବାପାଟି ଯାହାକୁ ଆଶାବାଡ଼ି ଭାବୁଥିଲା ସେ ଯେ ଦିନେ ତାର ଆଶା ଭାଙ୍ଗିଦେବ ତାହା କେବେ ସେ ସ୍ୱପ୍ନରେ ବି ଭାବିନଥିବ। ତେବେ ସେ ଯାହା ହେଉ ନା କାହିଁକି ଏମିତି ସୈତାନ ପୁଅକୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ ରହିଛି, ଯେମିତି ଏଭଳି ଘଟଣା ପୁନର୍ନ ଘଟୁ କି ବାପା ପୁଅର ସ୍ନେହରେ କଳଙ୍କ ନ ଲାଗୁ। ଦେଖିଲେ ତ ନିଜର ସ୍ୱାର୍ଥ ସାଧନ ପାଇଁ କିଭଳି ପୁଅ ନିଜ ବାପକୁ ଗୁଳି କରି ହତ୍ୟା କରିଦେଲା, ମନରେ କୌଣସି ସଙ୍କୋଚ ବି ନଥିଲା। କିଛିଦିନ ତଳେ ଏମିତି ଆଉ ଏକ ଘଟଣା ମଧ୍ୟ ଘଟିଛି, ଯେଉଁଠି ନିଜ ଜନ୍ମକଲା ମାଆକୁ ଅତି ନିର୍ମମ ଭାବେ ହତ୍ୟା କରିଛି ପୁଅ, ଆଉ ଲେଖି ଯାଇଛି ଏକ ଚିଠି ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରାଇଦେବ। ତେବେ କ'ଣ ଏମିତି ରହିଛି ସେହି ଚିଠିରେ? କୁହାଯାଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏହାର ଅର୍ଥ ହେଉଛି ଯେତେ ଦୁଃଖ କଷ୍ଟ ଆସୁନା କାହିଁକି ତାକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼େ। ଆଉ ଧୈର୍ଯ୍ୟ ହରାଇ ବସିଲେ ମଣିଷ ଯେ କେଉଁ ସ୍ତରକୁ ଖସିଯାଏ ତାହା କହିବା ଅସମ୍ଭବ। ମାନସିକ ଚାପ ଏଭଳି ଏକ ରୋଗ ଯାହା ମଣିଷକୁ କୋରି କୋରି ଖାଇଯାଏ, ଆଉ ମଣିଷକୁ ସଜେଇ ଦିଏ ଅପରାଧୀ। ଯେମିତି ଜଣେ ଯୁବକ ନିଜ ଜନ୍ମ କରିଥିବା ମାଆକୁ ହତ୍ୟା କରି ଅପରାଧ କରିଛି ସତ, କିନ୍ତୁ ନିଜେ ବି ହାରିଯାଇଛି ଜୀବନ, ଆଉ ଲେଖିଯାଇଛି 77 ପୃଷ୍ଠାରେ କିଛି ଅକୁହା କଥା ଯାହା ଶୁଣିଲେ ଆପଣଙ୍କ ମନରେ ରାଗ ଆସିବ ସତ, କିନ୍ତୁ ଆପଣ ଭାବିବାକୁ ବାଧ୍ୟ ହେବେ ଯେ ମଣିଷର ଅଭାବ ବା ମାନସିକ ଚାପ କେଉଁ ସ୍ତରକୁ ଯାଇପାରେ। ତେବେ କ'ଣ ରହିଛି ସେହି 77 ପୃଷ୍ଠାର ରହସ୍ୟ, ଚାଲନ୍ତୁ ଦେଖିବା। କୁହାଯାଏ ମାଆର ସ୍ଥାନ ସବୁଠାରୁ ଉଚ୍ଚ, ମାଆର ପଣତ କାନିରେ ସନ୍ତାନ ତାର ସବୁ କଷଣ ଭୁଲିଯାଏ, ସନ୍ତାନ ପାଇଁ ମାଆ ତାର ଜୀବନ ମଧ୍ୟ ଦେଇପାରେ, କିନ୍ତୁ ସନ୍ତାନ ଯେ ମାଆର ଜୀବନ ନେଇଯିବ ହୁଏତ ଏକଥା ଜଣେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିବେ। କିନ୍ତୁ ଏଭଳି ରୋମଟାଙ୍କୁରା ଘଟଣା ଘଟିଛି ଦିଲ୍ଲୀରେ। କେତେ ନୃଶଂସ ହୋଇପାରେ ଜଣେ ପୁଅ ଯିଏ ନିଜର ଜନ୍ମ କରିଲା ମାଆର ଜୀବନ ନେବା ପାଇଁ ମଧ୍ୟ ପଛାଏନି। ଜୀବନ ନେବା ପରେ ସେହି ପୁଅ ସବୁ କିଛି ଲେଖିଦେଲା ସେହି 77 ପୃଷ୍ଠାରେ। ଏହି ସୁଇସାଇଡ୍ ନୋଟ୍ରେ ଏମିତି କିଛି କାହାଣୀ ଅଛି ଯାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆଉ ଆପଣ ଭାବିବାକୁ ବାଧ୍ୟ ହେବେ ସତରେ କ'ଣ ମାନସିକ ଚାପରେ ମଣିଷ ଏଭଳି କିଛି କରିପାରେ। ତେବେ ଘଟଣାଟି କିଛି ଏମିତି, ଦିଲ୍ଲୀରେ 25 ପୁଅ କ୍ଷିତିଜ ଏବଂ ତାଙ୍କ ମା ରହୁଥିଲେ। ସେମାନଙ୍କ ଜୀବନରେ ଲାଗି ରହିଥିଲା ଆର୍ଥିକ ସମସ୍ୟା, ଅନେକ କଷ୍ଟ ଯନ୍ତ୍ରଣାର ସହ ଜୀବନ ବିତାଉଥିଲେ କ୍ଷିତିଜ ଏବଂ ତାଙ୍କ ମା, କିନ୍ତୁ ମାଙ୍କ କଷ୍ଟକୁ ସହି ପାରିଲାନି ପୁଅ। ଶେଷରେ କ୍ଷିତିଜ ନେଇଥିଲା ଚରମ ନିଷ୍ପତ୍ତି, ଆଉ ସେ ଭାବିଥିଲା ନିଜକୁ ଶେଷ କରିବା ସହ ମାଙ୍କୁ ମଧ୍ୟ ଏ ଯନ୍ତ୍ରଣାରୁ ମୁକ୍ତି ଦେବାକୁ, ଆଉ ସେହିଠାରୁ ଆରମ୍ଭ ହେଲା କ୍ଷିତିଜର ବ୍ଲୁ ପ୍ରିଣ୍ଟ। ମାଙ୍କୁ ହତ୍ୟା କରିବା ପାଇଁ ସେ ଆପଣାଇଥିଲା ଉପାୟ, ସେ ବାଇକ୍ର କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା। ମା ଜୀବନ ବିକଳରେ ଚିତ୍କାର କରୁଥିଲେ, ତେବେ ନିଷ୍ଠୁର ହୋଇପଡ଼ିଥିଲା କ୍ଷିତିଜ, ଆଉ 4-5 ସେକେଣ୍ଡ ମଧ୍ୟରେ ମା ତଳେ ପଡ଼ି ଯାଇଥିଲେ। ଆଉ ହଠାତ୍ ମାଙ୍କ ମୃତ ଶରୀରକୁ ଦେଖି କୋହକୁ ସମ୍ଭାଳି ପାଇନଥିଲା କ୍ଷିତିଜ, ନିଜ ମାଙ୍କର ମୃତ ଶରୀରକୁ କୋଳରେ ରଖି କାନ୍ଦିଥିଲା। ତେବେ ନୃଶଂସ ପୁଅର କାରନାମା ସେତିକିରେ ସରି ନଥିଲା, ପୁଣି 10 ମିନିଟ ପରେ ସେ ମାଙ୍କର ବେକକୁ କାଟି ଦେଇଥିଲା। ଏ ସବୁର ଖୁଲାସା ସେ କରିଥିଲା ନିଜର 77 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ। ତେବେ ଆସନ୍ତୁ ଦେଖିବା କ'ଣ ଲେଖା ଥିଲା ସେହି 77 ପୃଷ୍ଠାର ନୋଟ୍ରେ। ବାପା ଚାଲିଗଲା ପରେ ମା ତାକୁ କେତେ କଷ୍ଟରେ ପାଳନ କରିଥିଲେ, ତାର ବୟାନ କହିଥିଲା ସେ ବାପାଙ୍କ ସରକାରୀ ଚାକିରି ଥିଲା, ସେ ତାକୁ ଭଲ ସ୍କୁଲରେ ପଢ଼ାଉଥିଲେ। ତେବେ ସେ କ୍ଲାସରେ ସବୁଠୁ ଭୟାଳୁ ଏବଂ ବୁଦ୍ଧୁ ପିଲା ଥିଲା। ସାଙ୍ଗ କହିଲେ କେବଳ 2 ଜଣ ଥିଲେ ଯେଉଁମାନେ କ୍ଷିତିଜର ମଜାକ ଉଡ଼ାଉଥିଲେ।
से अनेक थर शिक्षकों पाखे एने अभोग भी कही किंतु कही शुणी नथिले स्कूल बस रे चढ़ीबा एवं गोलाहेबा समय रे ता भितरे भिन्न प्रकार रो डर लाज एवं भय रहुथिला केवल मां ही थिले तार साहा आउ भरोसा बापांक जीवा परे मां एवं से एकाकी हुई पड़ीथिले बापा सेमानकु एपरि एक समय रे छाड़ी चली गले जेतेबेले सेमानकु अधिक आवश्यकता थिला तार भलो लालन पालन पई मां सिलेई मध्य करुथिले आउ दिल्ली यूनिवर्सिटी रो SOL रे एडमिशन कराइथिले तेबे भाग्य ताकु साथ दे नथिला क्षितिज निज मांक संपर्क रे एभली अनेक कथा लेखिछि तार सुसाइड नोट रे पुणी लेखिछि मांकर जीवन नेला परे से मांक पाखरे बसी भगवत गीतार अष्टादश अध्याय पढ़िछि किंतु संपूर्ण गीता पढ़िबारे सक्षम होइ नै से भगवत गीता को मांक मुंड उपरे रखि देछि मृत्युर 71 घंटा बीती जाइथिला फळरे मृत देहरु बाहरुथिला दुर्गंध एभली स्थिति रे से मांक शरीर को गंगा जल रे धोइथिला यहा परे से मांक शव को घोसाडी घोसाडी बाथरूम नै जाय कबाड़ बंद कइ दिथिला जेमिति कोनोसी दुर्गंध न आसीबो ए सब भितरे तार गोटिए चिंता थिला केमिति सुसाइड नोट लेखा सारी देबो तबे दुर्गंध घर सारा व्यापी जाइथिला चारि दिन काल से लेखि चालीथिला सुसाइड नोट जेउथिरे सेही चारि दिनर प्रतिटि घटना को लिपिबद्ध कइथिला से आगो को लेखिथिला जे घरे दुर्गंध व्यापीबा कमु नाही फळरे तार देह मध्य खराब हेबाय लागिछि से काठ पेंसिल को चोळाइथिला धूपकाठी मध्य चोळाइथिला घरे एक जायफळ थिला ताको मध्य जोळाइथिला से पूनी घरे जेते डीओ थिला सबुजक स्प्रे कइ दैथिला मैक्स लगाई सुसाइड नोट लेखिबा पई मनस्थ कइथिला खितिज ते भाबिबा को लागिला वर्तमान समय अपराह्न 2:02 आज कोनोसी भी स्थिति रे सुसाइड नोट पूरा करबा को पड़िबो रविवार बहुत समय पर्यंत से लेखिथिला आगो को लेखिथिला जे आज रविवार ओ मां कुने सत्संग जिबार अछि मां को बंधु माने बारंबार कॉल करछंती प्रथमे मां को फोन रे आ परे ता फोन रे रिंग हेउछि से फोन उठाइथिला मां को संग पचारुथिले मिथलेस फोन उठाउ नहीं कहिके जवाब रे से कहि देला कि मां तो मरि जाइछंती से निजे 4 दिन पूर्वरो मारि देछि आउ एबे से मरिबा पई प्रस्तुत हेउछि एहा परे परे से कोनोसी अघटन रो आशंका करी निजे निज जीवन हारि देथिला सबो किछि थिला भयंकर आउ भयानक ए सुसाइड नोट पढिबा परे पुलिस मध्य आचंबित होइ जाइथिले जणे व्यक्ति मानसिक चापरे रहिले कोन करि परे तार प्रमाण पुलिस आगरे नाचे उठिथिला सतरे मनुष्य को एभली करबा को कोन समय बाध्य कराए ना धैर्य निए एभली चरम पदक्षेप तबे मनुष्यर किछि पदक्षेप जे ताकु मृत्यु मुख को टाणी निए हुए तो एक कथा से जानि परेनि जेमिति निजर एक भूल निष्पत्ति जणे युवती को मृत्यु मुख को जानि लैछि तबे के से युवती आउ तांकर केउं त्रुटिपूर्ण निष्पत्ति लागि तांकु एभली एक दंड भोगिबा को पड़िला कहा जाए प्रेम शाश्वत प्रेम चिरंतन प्रेम जीवन एक सुंदर स्मृति प्रेम माने ना बंध बाण सबु सीमा सरहद को पार करी जीवन गतिपथ को बदलाई दिए प्रेम तबे बेले बेले सरल विश्वास शिकार हो अकाल जीवन हारती अनेक प्रेमिका प्रतारणा पड़ हजि जाती अंधार गली अनुताप करने को किसी न था शेष थाए केवल मृत्यु एमती एक घटना देखा प्रथम देखा तापर बहार प्रतिश्रुति निविड़ संपर्क आशेष हत्या तेरे एमती कौन घटी प्रेमिका को हत्या कला प्रेमिक आसतु देखा लव सेक्स आउ प्रतारणा एमिति अनेक घटना आम सामना को आसे आउ गणमाध्यम रे ताहा प्रसारित हुए घटनाटी प्रघट परे अनेक प्रश्न मनरे उंकी मारे एवं केउठी ना केउठी मनरे डर भी थाए जे भरोसा करिबार परिणति एमिति भी होई पारे सारा जीवन को साथी हेबा को कथा दे एमिति कोन ठोकी दिए ना केवल देहर भोक मेटाइबा को एमिति छलना करे
ଆଉ ତାପରେ ଅଲୋଡ଼ା କରିଦିଏ। ସବୁର ପ୍ରଶ୍ନ ହେଉଛି ହଁ, କାରଣ ଏମିତି ଘଟଣା ସାମ୍ନାକୁ ଆସିଛି ଯାହା ପ୍ରେମ ଉପରୁ ଭରସା ଉଠାଇଦେବ, ଆଉ ଜଣଙ୍କୁ ସର୍ବସ୍ୱ ଦେବା ପୂର୍ବରୁ ହଜାର ଥର ଭାବିବାକୁ ବାଧ୍ୟ କରାଇବ। ସେଦିନ ଥିଲା ଶନିବାର ଭୋର 5:30। ସମସ୍ତେ ପ୍ରାତଃ ଭ୍ରମଣରେ ଯାଉଥାନ୍ତି। ହଠାତ୍ କିଛି ଲୋକଙ୍କ ନଜର ପଡ଼ିଲା ଏକ ଗଛ ଉପରେ। ଯେଉଁଥିରେ ଏକ ନାବାଳିକାର ମୃତଦେହ ଝୁଲୁଥିଲା। ନାବାଳିକାଟିର ବୟସ ପାଖାପାଖି 14 ହେବ। ଆଉ ଏଭଳି ଘଟଣା ସାମ୍ନାକୁ ଆସିଛି ଦୁମକା ସହର ସଂଲଗ୍ନ ସିଅମଡ଼ା ଗାଁରେ। ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିଲା, ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଏହା ଆତ୍ମହତ୍ୟା ତେବେ କ'ଣ ହୋଇପାରେ କାରଣ, ଆଉ ଯଦି ହତ୍ୟା ତେବେ କିଏ ଏଭଳି ଅମାନସିକ କାଣ୍ଡ ଭିଆଇପାରେ? ଏହାରି ଭିତରେ ପୋଲିସକୁ ଏହାର ସୂଚନା ଦେଇଥିଲେ। ଦିଘି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଆଉ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଦୁମକାସ୍ଥିତ ଫୁଲଝୋନ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଥିଲେ। ପୋଲିସର ତଦନ୍ତ ପରେ ଯାହା ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ମୃତ ନାବାଳିକା ଜଣଙ୍କ ଗର୍ଭବତୀ ଥିଲେ, ଆଉ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଲା ଏହାର କ୍ଷୟ ଖୋଜିବାରେ। ଶେଷରେ ପ୍ରକୃତ ସତ ସାମ୍ନାକୁ ଆସିଲା। ରଙ୍ଗଲିଆର କୋଚିଅ ଡଗାଲରେ ରହୁଥିବା ନାବାଳିକା ଦୁମକାର ଜାମାସ୍ଥିତ ନିଜ ମାଉସୀଙ୍କ ଘରେ କାମ କରୁଥିଲା। ଏହି ସମୟରେ ଅରମାନ ଅନସାରୀ ନାମକ ଜଣେ ମୁସଲିମ ଯୁବକ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପରେ ନାବାଳିକା ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ଉକ୍ତ ଯୁବକ, ଫଳରେ ନାବାଳିକା ଜଣଙ୍କ ଗର୍ଭବତୀ ହୋଇଥିଲେ, ଯେଉଁଥିପାଇଁ ନାବାଳିକା ଜଣଙ୍କ ବିବାହ କରିବା ପାଇଁ ଅନସାରୀକୁ କହିଥିଲେ। କିନ୍ତୁ ଯୌନ ପିପାସୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇବାକୁ କରିଥିଲା ମୃତ୍ୟୁର ଷଡ଼ଯନ୍ତ୍ର, ଯାହାକୁ ସେ ଆତ୍ମହତ୍ୟାର ରୂପ ଦେଇଥିଲା। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସେହିଭଳି ଅନସାରୀ ମଧ୍ୟ ପୋଲିସର କବ୍ଜାକୁ ଆସିଲା। ପୋଲିସ ଏହି ମାମଲାରେ ଆଇପିସିର ଧାରା 376-302 ସମେତ ପୋସ୍କୋ ଆକ୍ଟ ଏବଂ SC/ST ଆକ୍ଟ ଆଧାରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅରମାନଙ୍କୁ ଗିରଫ କରିଛି। ଆଜିକାଲିର ମଣିଷ ପାଇଁ ଅର୍ଥ ହିଁ ସବୁକିଛି। ସେହି ଅର୍ଥ ଯେମିତି ତାକୁ ଅନ୍ଧ କରିଦିଏ, ଅଣନିଶ୍ୱାସୀ ଭାବେ ଅର୍ଥ ପଛରେ ଗୋଡ଼ାଇ ଗୋଡ଼ାଇ କିଏ ଜୀବନ ନିଏ ତ ଆଉ କିଏ ଜୀବନ ଦେଇଦିଏ। ତେବେ ବନ୍ଧୁତା ଆଉ ବିଶ୍ୱାସ ଭିତରେ ଯଦି ଏହି ଅର୍ଥ ଆସିଯାଏ ତେବେ ତାର ପରିଣତି କ'ଣ ହୋଇପାରେ ତାହା ବର୍ଣ୍ଣନା କରିହେବ ନାହିଁ। ବନ୍ଧୁତ୍ୱର ଅର୍ଥ ହେଉଛି ବିଶ୍ୱାସ। ତେବେ ଏଠାରେ ଜଣେ ବନ୍ଧୁ ବିଶ୍ୱାସଘାତକ ସାଜି ସାମାନ୍ୟ ଅର୍ଥ ଲାଗି ନିଜ ବନ୍ଧୁକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଫେସବୁକ୍ର ଏହି ବନ୍ଧୁତା ମହଙ୍ଗା ପଡ଼ିଛି। ତେବେ କେମିତି ଫେସବୁକ୍ରେ ବନ୍ଧୁତ୍ୱ ଗଢ଼ି ଉଠିଥିଲା, ଆଉ କେମିତି ସେହି ସାଙ୍ଗ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର, ଆଉ ବିଶ୍ୱାସରେ ପଡ଼ିଥିଲା ରକ୍ତର ଛିଟା, ଆସନ୍ତୁ ଦେଖିବା। ଗୁଜୁରାଟ ସଙ୍ଗୀତ ଜଗତରେ ଚାଞ୍ଚଲ୍ୟ। କାର୍ରୁ ମିଳିଲା ଗାୟିକା ବୈଶାଳୀ ବୋଲ ସାରାଙ୍କ ମୃତଦେହ। ଫେସବୁକ୍ର ବନ୍ଧୁ ସାଜିଲା ହତ୍ୟାକାରୀ। ଫେସବୁକ୍ରେ ବନ୍ଧୁତ୍ୱ କରିବା ପଡ଼ିଲା ମହଙ୍ଗା। ବିଶ୍ୱାସ ଭାଙ୍ଗିଲା ସାଙ୍ଗ। ବନ୍ଧୁତ୍ୱରେ ଲାଗିଲା ତାଗ। କୁହାଯାଏ ଜଣେ ବନ୍ଧୁ ହିଁ ଆଉ ଜଣେ ବନ୍ଧୁର ଦରଦ ବୁଝିପାରେ, ସେଥିପାଇଁ ତ କୁହାଯାଏ ଦରଦି ବନ୍ଧୁ।
ରଙ୍ଗ ସଜିଲା ବୈରୀ ଯାହାକୁ ବିଶ୍ୱାସ କରି ଲକ୍ଷ ଲକ୍ଷ ଟଙ୍କା ଦେଇଥିଲା। ତାକୁ ସୁଜିବା ପାଇଁ ମଧ୍ୟ କଥା ଦେଇଥିଲା, କିନ୍ତୁ କଥା ଦେଇ କଥା ରଖିଲେନି ସାଙ୍ଗ। ସାମାନ୍ୟ କିଛି ଟଙ୍କା ପାଇଁ ସାଙ୍ଗ କରିଲା ହତ୍ୟାର ଷଡ଼ଯନ୍ତ୍ର। ଏଭଳି ଏକ ଛାତି ଧରା ଘଟଣା ସାମ୍ନାକୁ ଆସିଛି ଗୁଜରାଟରେ। ଗାଁରୁ ସନ୍ଦେହଜନକ ଭାବେ ଉଦ୍ଧାର କରାଯାଇଛି ଗାୟିକା ବୈଶାଳୀ ବଲସାରାଙ୍କ ମୃତଦେହ। ବଲସାର ଜିଲ୍ଲାର ପାରଦିନୀ ପାର ନଦୀ ନିକଟରୁ ଏକ କାର ଭିତରରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ଯାହା ଜଣାପଡ଼ିଲା ତାହା ସମସ୍ତଙ୍କର ହୋସ ଉଡ଼ାଇଦେଲା। ସାମାନ୍ୟ 25 ଲକ୍ଷ ଟଙ୍କା ପାଇଁ ଫେସବୁକ୍ ସାଙ୍ଗ ପାଲଟି ଯାଇଥିଲା ହତ୍ୟାକାରୀ। ବୈଶାଳୀ ବଲସାରାଙ୍କ ଫେସବୁକ୍ରେ ଜଣେ ବନ୍ଧୁ ବବିତା ତାଙ୍କୁ ହତ୍ୟା କରିଛନ୍ତି। ଉଭୟଙ୍କ ମଧ୍ୟରେ 25 ଲକ୍ଷ ଟଙ୍କା ପାଇଁ ବହୁ ସମୟରେ ବଚସା ଲାଗି ରହିଥିଲା, ତେଣୁ ତାଙ୍କ ତଣ୍ଟିଜୀବୀ ତାଙ୍କୁ ହତ୍ୟା କରିଥିଲେ ବବିତା। ତେବେ ଅଗଷ୍ଟ 29 ତାରିଖ ଦିନ ବଲସାର ଜିଲ୍ଲାର ପାରଦିନୀ ପାର ନଦୀ ନିକଟରୁ ଏକ କାର ଭିତରରୁ ସନ୍ଦେହଜନକ ଭାବେ ଗାୟିକା ବୈଶାଳୀ ବଲସାରାଙ୍କ ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ପାରଡ଼ି ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପାରଡ଼ି ପୋଲିସ ଯାଞ୍ଚ ଆରମ୍ଭ କରିଥିବା ବେଳେ ମୃତଦେହ ବଲସାରର ଗାୟିକା ବୈଶାଳୀ ବଲସାରାଙ୍କର ବୋଲି ଜଣାପଡ଼ିଥିଲା। ମୃତଦେହକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଥିପାଇଁ FSL ଟିମ୍ର ସହାୟତା ଲୋଡ଼ିଥିଲେ। ପରେ ଘଟଣାସ୍ଥଳରେ LCB ଟିମ୍ ପହଞ୍ଚି ତଦନ୍ତ କରିଥିଲା। ତେବେ ଘଟଣାର 5 ଦିନ ପରେ ଗାୟିକାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିଛି। ତାଙ୍କ ଫେସବୁକ୍ର ଜଣେ ସାଙ୍ଗ ଟଙ୍କା ପାଇଁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଗାୟିକାଙ୍କ ସ୍ୱାମୀ ମୃତଦେହ ମିଳିବାର ପୂର୍ବ ଦିନ ବୈଶାଳୀ ବଲସାରା ନିଖୋଜ ଥିବା କହିଥିଲେ। ତେବେ ବବିତାଙ୍କୁ ପୋଲିସ ଗିରଫ କରିଛି ନା ନାହିଁ ସେନେ ସୂଚନା ହସ୍ତଗତ ହୋଇନାହିଁ। ଏନେ ପୋଲିସ କହିଛି ଯେ ବୈଶାଳୀ ବଲସାରାଙ୍କ ଜଣେ ଫେସବୁକ୍ ସାଙ୍ଗ ବବିତା ତାଙ୍କଠାରୁ 25 ଲକ୍ଷ ଟଙ୍କା ଧାର ନେଇଥିଲେ। 8 ଲକ୍ଷ ଗାୟିକା ଜଣଙ୍କୁ ଫେରାଇଥିବା ବେଳେ ବାକି ଟଙ୍କା ନ ଫେରାଇବା ପାଇଁ ବବିତା ବୈଶାଳୀଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲେ। ଦର୍ଶକ ବନ୍ଧୁ, ଆମ ଆଖପାଖରେ ଅନେକ ଘଟଣା ଆଉ ଅନେକ ଦୁର୍ଘଟଣା। କିଏ କେତେବେଳେ ଅପରାଧ କରିବେସିବେ, ପୁଣି କିଏ ଅପରାଧୀ ସାଜିବେ, ତାହା କହିବା ମୁସ୍କିଲ। ଏଥିପାଇଁ ସବୁବେଳେ ସଜାଗ ଆଉ ସତର୍କ ରୁହନ୍ତୁ, ନିଜର ଯତ୍ନ ମଧ୍ୟ ନିଅନ୍ତୁ, ପୋଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ଆଜିର କ୍ରାଇମ୍ ଜୋନ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ଆସନ୍ତା ସପ୍ତାହର ଏହି ଦିନ ଆଉ ଏହି ସମୟରେ। ରହୁଛି, ନମସ୍କାର।